ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଜାଣନ୍ତୁ କେତେବେଳେ କ'ଣ କରିବେ କେଉଁ ରାଶି ପାଇଁ ଭଲ ରହିଛି କେଉଁ ରାଶି ପାଇଁ ଖରାପ ରହିଛି ସବୁ ନିୟମ ସମ୍ପର୍କରେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଯେଉଁ ଚନ୍ଦ୍ରଗ୍ରହଣ ହିନ୍ଦୁ ଧର୍ମରେ ଏକ ଅପ୍ରୀତିକର ଘଟଣା ଭାବରେ ବିବେଚନା କରାଯାଏ ତାହା ଆଜି ବା କୁମାର ପୂର୍ଣ୍ଣିମା ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାରତ ସମେତ ଅନେକ ଦେଶରେ ଏହା ଦୃଶ୍ୟମାନ ହେବ ଏହି ଚନ୍ଦ୍ରଗ୍ରହଣ ଆଜି ମଧ୍ୟରାତ୍ରିରେ ବା 6:00 ଆରମ୍ଭ ହୋଇ 2:22 ଶେଷ ହେବ ବର୍ଷର ଶେଷ ଚନ୍ଦ୍ରଗ୍ରହଣର ସୂତକ 28 October ତେବେ ଚନ୍ଦ୍ରଗ୍ରହଣ ସହିତ ଜଡ଼ିତ କିଛି ବିଶ୍ୱାସ ନିୟମ ଆଦି ସମ୍ପର୍କରେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେଉଛି ଗ୍ରାସ ଚନ୍ଦ୍ରଗ୍ରହଣ ଯାହା ମେଷ ରାଶି ଓ ଅଶ୍ୱିନ ନକ୍ଷତ୍ରରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ ମେଷ ରାଶି ଏବଂ ଅଶ୍ୱିନ ନକ୍ଷତ୍ରରେ ଘଟୁଛି ତେଣୁ ଏହାର ଦୋଷଠାରୁ ବଞ୍ଚିବା ପାଇଁ ଏହି ରାଶି ଏବଂ ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକ ଭୁଲରେ ବି ଦେଖନ୍ତୁ ନାହିଁ ଆଜିର ଚନ୍ଦ୍ରଗ୍ରହଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବୃଷ ବିଛା ଏବଂ କୁମ୍ଭରାଶିର ଲୋକଙ୍କ ପାଇଁ ଶୁଭ ହେବ ମେଷ କନ୍ୟା ତୁଳା ମକର ଏବଂ ମୀନ ରାଶିର ଲୋକଙ୍କୁ ବିଶେଷ କରି ସତର୍କ ଅବଲମ୍ବନ କରିବାକୁ ପଡ଼ିବ ହିନ୍ଦୁ ଧର୍ମ ଅନୁଯାୟୀ ଚନ୍ଦ୍ରଗ୍ରହଣର ସୂତକ ଅବଧି ସର୍ବଦା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ ଏଭଳି ପରିସ୍ଥିତିରେ ଆଜି ଚନ୍ଦ୍ରଗ୍ରହଣର ସୂତକ ସମୟ ଆରମ୍ଭ ହୋଇଯାଇଛି ତେବେ ଏହି ସମୟରେ ପୂଜା ରୋଷେଇ ଇତ୍ୟାଦି ସମ୍ବନ୍ଧୀୟ କାର୍ଯ୍ୟ କରାଯିବା ଉଚିତ ନୁହେଁ ଚନ୍ଦ୍ରଗ୍ରହଣ ଏକ ପ୍ରମୁଖ ତ୍ରୁଟି ତଥା ଦୋଷ ଭାବରେ ବିବେଚନା କରାଯାଏ ଏବଂ ଗର୍ଭବତୀ ମହିଳାମାନଙ୍କୁ ଏ ସମୟରେ ମଧ୍ୟ ବିଶେଷ ସତର୍କତା ରହିବାକୁ କୁହାଯାଏ ଚନ୍ଦ୍ରଗ୍ରହଣ ସମୟରେ ନଖ ଏବଂ କେଶ କାଟିବା ଉଚିତ ନୁହେଁ କିମ୍ବା ବୁଣାବୁଣି କଟାକୁଟି ଇତ୍ୟାଦି କରାଯିବା ଉଚିତ ନୁହେଁ ଚନ୍ଦ୍ରଗ୍ରହଣ ସମୟରେ ଭଗବାନ ଏବଂ ଦେବୀ ମନ୍ଦିର ଇତ୍ୟାଦିର ମୂର୍ତ୍ତିକୁ ଛୁଇଁବା ନିଷେଧ କିନ୍ତୁ ଏହି ସମୟ ମଧ୍ୟରେ ଆପଣ ସେଗୁଡ଼ିକ ନିଜ ମନରେ ରଖିପାରିବେ ମନ୍ତ୍ର ଜପ ମଧ୍ୟ କରିପାରିବେ ଚନ୍ଦ୍ରଗ୍ରହଣ ସମୟରେ କିଛି ମନ୍ତ୍ର ଅଛି ଆପଣ ଯାହାକୁ ଜପ କରିପାରିବେ ଓମ୍ ସୋମ ସୋମାୟ ନମଃ କିମ୍ବା ଓମ୍ ଶ୍ରୀ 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 ସ ଚନ୍ଦ୍ର ମହସେ ନାମ ଜପ କରନ୍ତୁ ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଜଳତୀର୍ଥ ଯାତ୍ରା କରିବା ଉଚିତ କିମ୍ବା ଘରେ ଥିବା ଗଙ୍ଗା ପାଣି ମିଶାଇ ଗାଧୋଇବା ଉଚିତ ଏବଂ ଘରର ଚାରିପାଖରେ ଆପଣ ଗଙ୍ଗା ପାଣି ଛିଞ୍ଚିଦେବା ମଧ୍ୟ ଆବଶ୍ୟକ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣରେ ଏସବୁ ନୀତି ନିୟମ ରହିଛି ଯାହାକୁ ଆପଣ ମାନିବା ଉଚିତ ଏବଂ ଘରେ ଯଦି ଆପଣଙ୍କର ବୃଦ୍ଧା ଲୋକ ରୋଗୀ ରହିଛନ୍ତି କିମ୍ବା ଗର୍ଭବତୀ ମହିଳା ରହିଛନ୍ତି ତାଙ୍କ ଉପରେ ଏହି ନିୟମ ଲାଗୁ ହେବ ନାହିଁ ଏ ବର୍ଷର ଚନ୍ଦ୍ରଗ୍ରହଣରେ ଆପଣମାନେ ସତର୍କ ରୁହନ୍ତୁ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ କେମିତି ସବୁ ଭିଡ଼ିଓ ଦେଖିବା ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଲାଇକ୍ କରିନିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର।